କେଜାଣି କେମିତି ପ୍ରେମ କରି ଅଧା ବାଟରେ ଛାଡ଼ି ଦିଅନ୍ତି ଏ ଲୋକ କେଜାଣି କେମିତି ପ୍ରେମ କରି ଅଧା ବାଟରେ ଛାଡ଼ି ଦିଅନ୍ତି ଏ ଲୋକ ଛୋଟ ଛୋଟ କଥାରେ ବି ହୃଦୟ ଭାଙ୍ଗି ଦିଅନ୍ତି ଏ ଲୋକ କଥା ଦେଇଥାନ୍ତି ଜୀବନ ସାରା ବାଟ ଚାଲିବାର କଥା ଦେଇଥାନ୍ତି ଜୀବନ ସାରା ବାଟ ଚାଲିବାର ପୁଣି ଜଖମ ଦେଇ ଏ ହୃଦୟରେ କେମିତି ହସି ଦିଅନ୍ତି ଏ ଲୋକ ତ ପ୍ରେମର ସମୁଦ୍ରରେ ଯଦି ମୁଁ ବୁଡ଼ି ନଥାନ୍ତି ତ ପ୍ରେମର ସମୁଦ୍ରରେ ଯଦି ମୁଁ ବୁଡ଼ି ନଥାନ୍ତି ତୁମେ ଚାଲିଗଲେ ବି ଏ ମନର ଦୁଃଖ କରିନଥାନ୍ତି ଏବେ କହୁଛ ରହିକି ଦେଖ ମୋ ବିନା ତୁମେ ବି ସବୁକିଛି ଭୁଲିଯିବ ଏବେ କହୁଛ ରହିକି ଦେଖ ମୋ ବିନା ତୁମେ ବି ସବୁକିଛି ଭୁଲିଯିବ କେମିତି କହିବି ମୁଁ ତତେ କାହାଠାରୁ ଦୂରେଇ ଗଲେ ତା ପ୍ରତି ଭଲ ପାଇବା ବଢ଼ିଥାଏ ଆସ୍ତେ ଆସ୍ତେ ଏମିତି ତମ କଥା ବୁଝିଯାଉ ବହୁତ ଶୀଘ୍ର ଏମିତି ତମ କଥା ବୁଝିଯାଉ ବହୁତ ଶୀଘ୍ର ତାହେଲେ କାହିଁକି ହଇରାଣ କରୁଛ ତମ ବିନା ମୋର କେହି ନାହିଁ ତମ ବିନା ମୋର କେହି ନାହିଁ କଣ ଏ କଥାର ଫାଇଦା ଉଠାଉଛ।